କଥା ନେ ପରେ ଅଛେ ଆଜ୍ଞା, ଫେକ୍ ଥିଲେ ଫିକ୍ ମିଲ୍ସି। ଫାର୍ଷ୍ଟ ଇମ୍ପ୍ରେସନ ଇଜ୍ ଦ ଅଲ୍ଟିମେଟ୍ ବିହେଭିଅର୍ ଅଫ୍ ପର୍ସନାଲିଟି ଅଫ୍ ଲଙ୍ଗିଟ୍ୟୁଡ଼ିନାଲ ଲେଜିଷ୍ଟେଟିଭ୍ ଆସେମ୍ବଲି। ଲାଷ୍ଟ ରିଆକ୍ସନ୍, ଲାଷ୍ଟ ଇମ୍ପ୍ରେସନ୍ ଇନ୍ ହାର୍ ହାର୍ଟ। ହେଲେ କାକା ସମ୍ପର୍କ ଭାଙ୍ଗିଦେଲା ବେଲେ ମୋତେ ଜରି ବଲ୍ ପରେ କରିଦେଲା, ଆରୁ ବାଡ଼ା ବାଟେ ଫିକ୍ଲା ଆର୍ ପଲାଲା। କାର୍ ଲାଗି କଲା କୁର୍ତ୍ତା ଲାଗି ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଅତି ନିଜର ଅତି ପରିଚିତ ଚନ୍ଦନ ଶତପଥୀ ମୋର ଦିଲ ଖୋଲିକରି ସ୍ୱାଗତ କରୁଛେଁ ମୋର କଲାର ଦୁନିଆକେ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଜିକାଲି ଜମାନାରେ ଗୋଟେ ଚକୋଲେଟ୍ ଖୋ ପିଲା ଠାନୁ ଆରମ୍ଭ କରି କରି ଗୋଟେ ଲ୍ୟାପଟପ୍ ଧରୁ ଜୁଆନ ପତେ ସମସ୍ତେ ଆଜ୍ଞା ଲଭ ଇସ୍ ଆର ମହାବତ ନେ ଏମିତି ଛନ୍ଦି ମୁଇଁ ଲଟକି ଗଲା ଖଞ୍ଜା ବେଲେ ଆଜ୍ଞା ଲଭ କି ମାନେ ଭାବିଲେ ନା ଯେ ନିଜର ଗୋଟେ ପୈତୃକ ସମ୍ପତ୍ତି ଯେନ୍ତା କରିବି ଲଭ କରବାଟା ନିହାତି ଆବଶ୍ୟକ ବୋଲଛନ୍। ଖାଲି ଆଜ୍ଞା ହିନ୍ତି ନି ସେବେଲେ ମୁଇଁ ଘୋର ଲୋକକେ ମାର୍କ କଲି ନା ଆଜ୍ଞା, ଖାଇବାକେ ଘରେ ଅରନ୍ ନିଥୁ ପିନ୍ଧବାକେ ବସ୍ତ୍ର ନିଥୁ ସେ ପିଲା ବି ମଲ ମଲୁଛେ ଯେ ମୁଇଁ ଲଭ କରିବି ବୋଲଛେ। ଚାକିରି ନେ ଯେନ୍ତା ଆଜ୍ଞା ଫାର୍ଷ୍ଟ ନେ ଗୋଟେ ଫର୍ମ ଫିଲ୍ଅପ୍ କରବ, ପଛେ ରିଟିନ୍ ଟେଷ୍ଟ, ରିଟିନ୍ ଟେଷ୍ଟ ନେ ଯଦି ଆଜ୍ଞା ପାସ୍ କଲ ଇଣ୍ଟରଭ୍ୟୁ ନେ ଫେଲିଗଲେ ଗଲା, ଇଣ୍ଟରଭ୍ୟୁ ନେ ଯଦି ଆଜ୍ଞା ପାସ୍ କରୁଛ ଫିଜିକାଲ ଟେଷ୍ଟ ନେ ଫେଲିଗଲେ ଗଲା। ହିନ୍ତି ଲଭ ନେବି ଆଜ୍ଞା, ସୁନ୍ଦର ଚେହେରା ଯଦି ପାଇଛ ବ୍ୟାଙ୍କ ବାଲାନ୍ସ ନେ ଟୁକିଲ କାଟିଦେବା, ବ୍ୟାଙ୍କ ବାଲାନ୍ସ ନେ ଯଦି ସିଲେକ୍ଟ ଠିକ ଅଛ କଥାବାର୍ତ୍ତା ନେ ଟୁକିଲ ତମକେ କାଟିଦେଇପାରେ। ସବୁ କଥାକେ ଯଦି ଠିକ ହିସାବରେ ମେଣ୍ଟେନ୍ କଲ ପଛେ ଆକା ତମେ ଲଭ କରବାର ଗୋଟେ ଯୋଗ୍ୟ ବିବେଚିତ ହେଇପାରବ। ଆଜ୍ଞା, ଯଦି ଲଭ୍କେ ଆମେ ଗୋଟେ ଭୋଜି ଭାବମୁ ବେଲେ ଏବେ ଯେନ୍ ତିନିଟା ଷ୍ଟେପ୍ ମୁଇଁ କହିଲି ଇଟାମାନେ ହେଉଛି ଆଜ୍ଞା ସାଇଡ୍ ଆଇଟମ୍ ବେଲେ ପାପଡ଼ ସାଲାଡ୍ ଇ ପ୍ରକାର ଜିନିଷ। କିନ୍ତୁ ଭୋଜିର ଯେନ୍ତା ଆଜ୍ଞା ମେନ୍ ଆଇଟମ୍ ହେଉଛେ ମଟନ, ହିନ୍ତି ଲଭ୍ର ମେନ୍ ଆଇଟମ୍ ହେଉଛି ଆଜ୍ଞା ଭେଗ୍ ମାନେ ଗେଟଅପ୍। ଯଦି ଆଜ୍ଞା ଗୋଟେ ପିଲାର ଗେଟଅପ୍ ଏକ ନମ୍ବର ଅଛେ ବେଲେ ଚିପ୍ରା ଅଖିଆ ପିଲା ବି ଗୋଟେ ଆଜ୍ଞା ଟୁକିଲ ଆଖିନେ ଋତିକ ରୋଶନ, କୋଣା ଅଖିଆ ଋତିକ ରୋଶନ ସେ। କିନ୍ତୁ ଯଦି ପିଲାର ଆଜ୍ଞା ଭେଗ୍ ଯଦି ଭିକାରୀ ପରା ଅଛେ ବେଲେ ରଜା ଘରିଆ ପୁଅ ହେଲେ ବି ତାକେ କେନ୍ ହିସାବରେ ବି ନି ପଚାରେ, ଗୋଟେ ଓଲଡ଼ା ପୁଡ଼ା ପୁଅ ବଲବା ସେ ଟୁକିଲ। କଥା ନେ ପରେ ଅଛେ ଆଜ୍ଞା, ଫେକ୍ ଥିଲେ ଫିକ୍ ମିଲ୍ସି। ଫାର୍ଷ୍ଟ ଇମ୍ପ୍ରେସନ ଇଜ୍ ଦ ଅଲ୍ଟିମେଟ୍ ବିହେଭିଅର୍ ଅଫ୍ ପର୍ସନାଲିଟି ଅଫ୍ ଲଙ୍ଗିଟ୍ୟୁଡ଼ିନାଲ ଲେଜିଷ୍ଟେଟିଭ୍ ଆସେମ୍ବଲି। ଲାଷ୍ଟ ରିଆକ୍ସନ୍, ଲାଷ୍ଟ ଇମ୍ପ୍ରେସନ୍ ଇନ୍ ହାର୍ ହାର୍ଟ। ଅର୍ଥାତ୍ ପ୍ରଥମ ଦେଖାରେ ଯଦି ଆଜ୍ଞା ତମର ଗେଟଅପ୍ ଏକ ନମ୍ବର ଅଛେ ବେଲେ ଟୁକିଲର ଦିଲ ନାଇଁ ଆଜ୍ଞା, ତମର ଚେହେରା ଘର କରିକରି ରହିଯିବା। କିନ୍ତୁ ଯଦି ପ୍ରଥମ ଦେଖାରେ ଆଜ୍ଞା ତମର ଗେଟଅପ୍ ଯଦି ଭିରଭିରା ଅଛେ ଟୁକିଲ ତମକେ ଲାତ୍ ମାରି କରି ଦେବା। ଲାତ୍ ନୁ ସୋର ପଡ଼ୁଛେ ଆଜ୍ଞା, ମୋର ଜୀବନ ଇତିହାସର ଗୋଟେ କଲଙ୍କିତ ଅଧ୍ୟାୟ। ମୋର ଜୀବନରେ ବି ଗୋଟେ ଟୁକିଲ ଥିଲା, ଟୁକିଲ ତ ନିଶେ ଆଜ୍ଞା ଗୋଟେ ଖଣ୍ଡ ଖିର୍ସା 200 ଗ୍ରାମର ଥିଲା। କିନ୍ତୁ ଗୋଟେ ଛାର କଲା କୁର୍ତ୍ତା ଲାଗି, କଲା କୁର୍ତ୍ତା ଲାଗି ଆଜ୍ଞା ତାର ଜୀବନରେ ମୋତେ ଲାତ୍ ମାରି କରି ଖେଦି କରି ପିକି ଦେଲା, ମୋର ଜୀବନ ବି ସହେଲା। ତମେ ଯଦି ମୋର ଦୁଃଖର କଥା ଶୁଣବ କାନ୍ଦି ପକାବ। 2019 ଅଗଷ୍ଟ 30 ରବିବାର ରାତିର କଥା, ମୁଇଁ ଗୋଟେ କୋଏର ହେଇକରି ଖଟେ ଶୋଇଛେ, ଟୁଡ଼ୁଂ କରି ମେସେଜ ଗୋଟେ ହେଲା, ଚନ୍ଦନ ସୋମବାର ଦିନ ସକାଳ ସକାଳ ରାଜାରାଣୀ ପାର୍କ ନେ ଆମେ ଭେଟ୍ମୁ। ମୋର ଖୁସିର ଠିକାନା ନି ରହିନା, ମୁଇଁ ଯେନ୍ତା ଲାଗ୍ଲା ଯେ ମୁଇଁ ହାବା ନେ ଉଡ଼ୁଛେ, ଗୋଡ଼ାର ତଲେ ନି ପଡ଼ୁଥାଏ ନା। ସକାଳ ହଉ ହଉ ଗାଧୁଆ ପାଧୁଆ ସାରିଲି, ଜିନ୍ସ ପ୍ୟାଣ୍ଟ ଗୋଟେ ଟାଇଟ୍ଟା ମାରିଦେଲି, କଲା କୁର୍ତ୍ତା ପିନ୍ଧିଦେଲି, ଡିଓ ଖଣ୍ଡେ ମାରିଦେଲି, ଆର୍ ରଜା ଚାଲିଲା ପରା ଦମ୍ ଦମ୍ ରାଜାରାଣୀ ପାର୍କ ପଲାଲି। ଗୋଇରାଗତ ତଲେ ଡାର୍ଲିଂ ଅଛେ, ମୁଇଁ ଏ ବାଟେ ଫୁଲବୁନ୍ ତଲେ ବସିଛେ, ତାକେ ଦେଖ୍ଲି ପର୍ପଲ୍ କଲର୍ର ଡ୍ରେସ୍ ସେଦିନ ପିନ୍ଧିଥିଲା। ଆହା କି ସୁନ୍ଦର ତାର ରୂପ, ଆହା ଅତ୍ୟନ୍ତ ମାଧୁର୍ଯ୍ୟମୟ। ବେଲେ ଯେନ୍ତା ଆଜ୍ଞା ଲାଗୁଥିଲା ଯେ ସ୍ୱର୍ଗର ଅପ୍ସରୀ ପର୍ପଲ୍ କଲର୍ର ସୁଟ୍ ପିନ୍ଧିକରି ପଲି ଆସିଛେ ବଲ୍ବ, ଏତ୍କି ସୁନ୍ଦର। ତାର ପାଖକେ ମୁଇଁ ଗଲି ଆର୍ 2 ଆଜ୍ଞା ଘନ୍ କରି ତାକେ ଦେଖ୍ଲି, ତାପରେ ମୁଇଁ କହିଲି ଯେ ଏକ ନମ୍ବର ଦିଶୁଛୁ ଡାର୍ଲିଂ, ପୁରା ସ୍ୱର୍ଗର ଅବସରୀ ପୁରା ଦିଶୁଛୁ ବେଲି। ସେ ବି ମୋତେ କହିଲା, ଚନ୍ଦନ ତମେ ବି କଲା କୁର୍ତ୍ତାନେ ପୁରା କଲା କାଉ ପୁରା ଦିଶୁଛ ବେଲା। ମୁଇଁ ଆଜ୍ଞା ମୁଡ଼୍କେ ଖୁଜାଲି ଆର୍ ଭାବ୍ଲି ଖାଲି ମୋତେ କମେଣ୍ଟ ମାରୁଛେ କି କମ୍ପ୍ଲିମେଣ୍ଟ ଦଉଛେ ବେଲି, ପଛେ ହିଁ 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 କରି ହସିଦେଲା ଆର୍ କହିଲା, ତମେ ବି ଚନ୍ଦନ ଏକ ନମ୍ବର ଦିଶୁଛ, ହ୍ୟାଣ୍ଡସମ୍ ଦିଶୁଛ ବେଲା। ବିଶ୍ୱାସ କର ନା ଆଜ୍ଞା, ମୁଁ ହେ ଜାଗାରେ ଆକ୍ସିଡେଣ୍ଟାଲି ପୁରା ପଜ୍ ହେଇଗଲି, କାହିଁକି ମୋତେ ଜୀବନରେ କିଏ କେବେ ହ୍ୟାଣ୍ଡସମ୍ ନି ବୋଲି ଥାଏ। ବିଶ୍ୱାସ କର ନା ଆଜ୍ଞା, ମୋତେ ଯେନ୍ତା ହ୍ୟାଣ୍ଡସମ୍ ବୋଲି ଦେଇଛେ ମୋତେ ରସଗୁଲା ଖେଲା ଭଳିଆ ଫିଲିଙ୍ଗ ଲାଗ୍ଲା। ତାପରେ ଆଜ୍ଞା ଆମେ ନିଜ ନିଜର କଥା ହେଲୁ, ଦୁଃଖ ସୁଖ ହେଲୁ, ଆଜ୍ଞା ଯିଏ ଯାର ଘରକେ ପଲାଲୁ। ନେକ୍ସଟ ଦିନ ମଙ୍ଗଳବାର ସେମ୍ ଥରେ ସେ ଜିନିଷ ରିପିଟ୍ ହେଲା, ସେ ପାର୍କ ଏକା ଆର୍ ଥରେ ଗଲୁ, ଟୁକିଲ କିନ୍ତୁ ଆଜ୍ଞା ଗୋଲାପି କଲର୍ର ସୁଟ୍ ପିନ୍ଧି କରାଇଛେ, କିନ୍ତୁ ମୁଇଁ ହ୍ୟାଣ୍ଡସମ୍ ବୋଲି ଦେଇଛେ ପରେ ସେ କଲା କୁର୍ତ୍ତାକେ ପିନ୍ଧିଲି ଆର୍ ଗଲି। ଟୁକିଲ ଦେଖ୍ଲା ଆର୍ ଥରେ ମୋତେ ହ୍ୟାଣ୍ଡସମ୍ ଦିଶୁଛ ଚନ୍ଦନ ବେଲା, ମୋର ଖୁସି ଆର୍ ଥରେ 2 ଗୁଣ ବଢ଼ିଗଲା। ଇଏ ବା କେଲ ହ୍ୟାଣ୍ଡସମ୍, ଏ
ନିଜ ଫେର ହ୍ୟାଣ୍ଡସମ୍ ବେଲେ ମୁଇଁ ଦୁନିଆର ଗୋଟେ ଆଜ୍ଞା ହ୍ୟାଣ୍ଡସମ୍ ବ୍ୟକ୍ତି ବୋଲି ନିଜେ ନିଜେ ମନେ ମନେ ଭାବିଲି। ତାପରେ ଆଜ୍ଞା ଫେର ଥର ଆମର କଥାବାର୍ତ୍ତା ହେଲୁ, ତାପରେ ନିଜର ଘରକେ ନିଜେ ଆର୍ଥରେ ପଳାଲୁ। ନେକ୍ସଟ ଦିନ ଆଜ୍ଞା ବୁଧବାର ହଳଦିଆ କଲର୍ର ଡ୍ରେସ୍ ପିନ୍ଧିକ ଡାର୍ଲିଂ ଆଇଥିଲା, କିନ୍ତୁ ମୁଇଁ ସେ କଲା କୁର୍ତ୍ତା କେ ଆକାର ରହିଥିଲି। ଯାହା ହେବାର ଅଛେ ହଉ, କଲା କୁର୍ତ୍ତା ଏକା ପିନ୍ଧିକରି ଯିବି ବୋଲି। କିନ୍ତୁ ଆଜ୍ଞା ମୁଇଁ ଯାହା ଅନୁମାନ କଲି, ଫାର୍ଷ୍ଟ ଦୁଇ ଦିନ ଆଜ୍ଞା ମୋତେ ଯେନ୍ ପ୍ରକାର ଲୁକ୍ ଦେଉଥିଲା, ଯେନ୍ ପ୍ରକାର ପିଆର ଭରା କଥା ହେଉଥିଲା, ତିନି ନମ୍ବର ଦିନ ଆଜ୍ଞା ନି ଦେଲାନା। ମୁଇଁ ଭାବିଲି ଯେ ଦୁଇ ଦିନ ତ ହ୍ୟାଣ୍ଡସମ୍ ବୋଲଛେ, ତିନି ଦିନ ଆର୍କେ କଲା ପଡ଼ିଯିବି, ତାକେ ଛାଡ଼ ପାସରି ଯାଇଥିବା ବୋଲି କଥାବାର୍ତ୍ତା ହେଲୁ, ପଲାଲୁ। ନେକ୍ସଟ ଆଜ୍ଞା ତିନି ଦିନ ଗୁରୁବାର ଶୁକ୍ରବାର ଶନିବାର ଫେର ଥରେ ସେ କଲା କୁର୍ତ୍ତାକେ ପିନ୍ଧିଲି। ଯାହା ଯେଉଁଟା ହେବାର ଅଛି ହେବା, କିନ୍ତୁ ଟୁକିଲା ଆଜ୍ଞା ତିନି ଦିନ ସବୁଦିନ ଅଲଗା ଅଲଗା ଡ୍ରେସ୍ ପିନ୍ଧିକରି ହେଲା, ମାନେ ସାତ ଦିନ ଯେନ୍ ଭେଟିଲୁ ସବୁଦିନ ଅଲଗା ଅଲଗା କଲର୍। ମୁଇଁ ଭାବିଲି ଯେ ଠିକ୍ ଅଛେ ପିନ୍ଧୁ, ମୁଁ କଥା ହ୍ୟାଣ୍ଡସମ୍ ବୋଲଛେ, ସେ କଲା କୁର୍ତ୍ତା ପିନ୍ଧିଲି ଗଲି। ପଛେ ଆଜ୍ଞା ମୁଁ ଟୁକିଲ ଅନୁମାନ ଯାହା କଲି, ମୁଁ ପାକି ହେବାକେ ଡରୁଛି, ମାନେ ଦୂରିଆ ଦୂରିଆ ମୋ ଠାନୁ ଯାଉଛି। ମୁଇଁ ଭାବିଲି ପଚାରିଦେଲି ଯାହା ହେବାର ଅଛି ହେବା, କାଁଟା ହେଲା ଡାର୍ଲିଂ, କାଁ ଯେ ମୋ ଠାନୁ ଦୂରିଆ ଦୂରିଆ ଭାଗୁଛୁ ବୋଲି। ସେ ମୋତେ ବେଲା ଯେ ଚନ୍ଦନ, ମୁଇଁ ତୁମକୁ କଥା ଗୋଟେ କହିବି କେଁ ବେଲା। ମୁଇଁ ବେଲି ଯେ କହ, ମୁଇଁ ତ ସମ୍ପୂର୍ଣ୍ଣ ଭାବେ ତୋରେ, ମୋତେ କେଁ ଲୁକା ଚୋରା କହ, ମୋତେ କେଁ ବୋଲୁଛୁ, ତୁମର ସାର୍ଟଟା ବହୁତ ସ୍ମେଲ୍ ଦେଉଛେ ବେଲା। ବିଶ୍ୱାସ କରନ୍ ଆଜ୍ଞା, ମୁଇଁ ଜାଗାନେ ଗୋଟେ ଏତ୍କି ଅପମାନିତ ଫିଲ୍ କଲି ବୋଲେ ଆର କାଁଟା କହିବି। ତା ସାର୍ଟକେ ଉଲ୍ଟୋଲି ଆର ଶୁଙ୍ଗି ଦେଖିଲି ଯେ ଢୋର ଢୋର ଗନ୍ଧି ଦେଉଥିଲା। ସାତ ଦିନ ଗୋଟେ ସାର୍ଟକେ ଯଦି ପିନ୍ଧିବ ବୋଲେ ରହିବା କାଁଟା ପୁଆ, ବୋଲେ ସେ ମଲା ଗେ ବୁଲି ଯାଏ, ତା ସେଣ୍ଟ ନିଦ ଏମିତି ଗନ୍ଧି ଯାଉଛେ, କେଁ କରିବି ତା ଅପମାନର କଥାର କାହାକେ କହିବି। ତା ଦଲି ସାଲିକେ, ତୋର ବୁଆର ଦିନ ଏତକି ସାର୍ଟ ନି ଦେଖିଥିବୁ, ମୋର ବାକସ ନେ ଅଛେ, ତୋର ବୁଆ ସବୁ ସାର୍ଟକେ ନିକର ଯଦି ଓଡ଼ବା ଓଡ଼ନା ଭଳିଆ ହେବା ବୋଲି, ତୋର ଘରକେ ପାଟି ଦେବା ଏତକି ସାର୍ଟ ଅଛେ, ମୋତେ ସାର୍ଟ ଦେଖାବୁ ତୁଇ ବୋଲି ଢେଣା ହେଇଗଲା ପୁରା ଢେଣା ସିନା ଆଜ୍ଞା। ମୁଇଁ ତାକେ କହିଦେଲି ପଛେ ଟୁକିଲ ମୋତେ ଯେନ୍ ହିସାବରେ ହୁର୍ଲା, ଖାଲି ଇଂଲିଶ ଟୁ ଇଂଲିଶ ମୋତେ ହୁର୍ଲା, ୟୁ ନନ୍ ସେନ୍ସ ବ୍ଲେଡ଼ି ଫୁଲ୍ ଇଡିଆଟ ଟକର ଲିକ୍ଷ୍ଟାଲ ଇଷ୍ଟାଲ ଅଷ୍ଟାଲ ୟୁ ଆର୍ ଏ ଫ୍ରେଟିଲ ଆଣ୍ଡ ଫେରିବାଲା ବୋଲି ଦେଲା ଲାଷ୍ଟକେ ମୋତେ। ବେଲେ ବିଶ୍ୱାସ କର କେନ୍ ପ୍ରକାର ହୁରା ମୋତେ ହୁରିଛେ। ତାପରେ ଆଜ୍ଞା ହେଲକା ଏକା ସମ୍ପର୍କ ଭାଙ୍ଗିଦେଲା, ବେଲେ ମୋତେ ଜରି ବଲ୍ ପରେ କରିଦେଲା ଆରୁ ବାଡ଼ା ବାଟେ ଫିକଲା ଆର ପଲାଲା। କାର ଲାଗି କଲା କୁର୍ତ୍ତା ଲାଗି, କଲା କୁର୍ତ୍ତା ଗୋଟେ ପିନ୍ଧିଲି ଯାକେ ଏତକି ହୁରା, କେ ଦୋଷ ମୋର, ହ୍ୟାଣ୍ଡସମ୍ ତ ବେଲା ସେ ସାର୍ଟକେ ପିନ୍ଧିଲି ଆର ତାକେ ସାତ ଦିନ ଭେଟିଗଲି, ଇଟା ମୋର ଭୁଲ। ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଏଇଟା ହେ ଯେ ଫେକ୍ ଥିଲେ ଆଜ୍ଞା ଯେନ୍ ଭିକ୍ ମିଲ୍ସି ଯେନ୍ ଫାର୍ଷ୍ଟ ନେ କହିଥିଲି, ଇ କଥାଟା ମୋର କ୍ଷେତ୍ରରେ କେତେ ଦୂର ସତ୍ ହେଲା ଦେଖିଲେ ତ ଆଜ୍ଞା। ହେତେ ଲାଗି ମୋର ଗୋଟେ କଥା ମାନ ଭାଇ, ମୁଇଁ ଭିଡ଼ିଓ ଏତେ ଲାଗି ବନାଲି ଯେ ମୋର ସଙ୍ଗେ ଯେନ୍ ଜିନିଷଟା ହେଇଛେ ତୁମର ସଙ୍ଗେ ହେଇ ଜିନିଷ ନିହଉ। ଟୁକିଲ ଯଦି ଆଜ୍ଞା ଡ୍ରେସ୍ର ଯଦି ତୁମର ଆଗରେ ରୋବ୍ ଛାଡ଼ୁଛେ, ତ ତୁମେ ଟୁକିଲ ଯଦି ସାତ ଦିନକେ ସାତଟା ଡ୍ରେସ୍ ପିନ୍ଧୁଛେ, ତୁମେ ସାତ ଦିନକେ 37ଟା ପର୍ଯ୍ୟନ୍ତ ଡ୍ରେସ୍ ପିନ୍ଧ, ବାକି ଟୁକିଲ ଠାନୁ ଦୁଇ କଦମ ଆଗେ ଥ। ହେତେ ଲାଗି ବାପା କହେସି, ଭେକ୍ ରଖିଲେ ପିଆର ମିଲ୍ବା, ଭେକ୍ ନି ରଖିଲେ ସିରି ଛାଡ଼ିଯିବା। ଆର୍ ଯଦି ଦର୍ଶକ ବନ୍ଧୁ ଭିଡ଼ିଓ ଯଦି ଭଲ ଲାଗିଛେ, ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍, ଆର୍ କମେଣ୍ଟ ମାଧ୍ୟମରେ ଲେଖିକରି ଜଣନ୍ ଯେ ତମେ କେନ୍ ପ୍ରକାର ଭେକ୍ ରଖୁଛ ଆର୍ ତମକେ କେନ୍ ପ୍ରକାରର ଭିକ୍ ମିଲୁଛେ। ରହିଲି, ନମସ୍କାର।